ପୁରୀରେ ଗତକାଲି ସିଟି ୟୁନିଭର୍ ସୋସିଆଲ ଟ୍ରଷ୍ଟ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରକୃତି ଏବଂ ପ୍ରଦୂଷଣ ମୁକ୍ତ ସୁସ୍ଥ ପରିବେଶଟିଏ ତିଆରି କରିବା ଉଦ୍ଦେଶ୍ୟରେ କିଛି ଉଦ୍ୟମୀ ମହିଳାମାନେ ହଜାର ହଜାର ସଂଖ୍ୟାରେ ଚାରାରୋପଣ କରିଥିଲେ। ଏହି ଅବସରରେ ପାରାଦୀପସ୍ଥିତ ବାଲିଝରା ବସ୍ତି ଅଞ୍ଚଳରେ ଥିବା ଶ୍ରୀ ଅରବିନ୍ଦ ବିଦ୍ୟାଳୟ ପରିସରରେ ଚାରାରୋପଣ କରିବା ସହିତ ଅନ୍ୟାନ୍ୟ ଫାଙ୍କା ସ୍ଥାନମାନଙ୍କରେ ପାଖାପାଖି 2000 ବୃକ୍ଷ ଚାରାରୋପଣ କରାଯାଇଥିଲା। ପାରାଦୀପ ବନ୍ଦର ସାରା ଭାରତରେ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ଭାବରେ ନିଜର ସ୍ଥିତି ଜାହିର କରିଥିବା ବେଳେ ଦିନକୁ ଦିନ ଏଠାରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଜନସଂଖ୍ୟା ବୃଦ୍ଧି କାରଣରୁ ଧୀରେ ଧୀରେ ବୃକ୍ଷ ସଂଖ୍ୟା କମିବାରେ ଲାଗିଛି, ଯେଉଁଥିପାଇଁ ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ସହିତ ଋତୁଚକ୍ରରେ ଅନିୟମିତତା ଏବଂ ବାୟୁ ପ୍ରଦୂଷଣ ମାତ୍ରାଧିକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରକୃତିକୁ ସରସ ସୁନ୍ଦର ଏବଂ ଶସ୍ୟ ସାମଳା କରିବାକୁ ଏଭଳି ଏକ ଉଦ୍ୟମ ଟ୍ରଷ୍ଟ ପକ୍ଷରୁ ହାତକୁ ନିଆଯାଇଛି ବୋଲି ସିଟି ୟୁନିଭର୍ ସୋସିଆଲ ଟ୍ରଷ୍ଟର ସଭାପତି ମୀନାକ୍ଷୀ ବେହେରା ପ୍ରକାଶ କରିଛନ୍ତି। ବିଶେଷ କରି 2 କୋଟି ମହିଳା ସଂଗଠନ ଏବଂ କିଛି ଉଦ୍ୟମୀ ମହିଳା ସଦସ୍ୟମାନେ ସିଟି ୟୁନିଭର୍ ସୋସିଆଲ ଟ୍ରଷ୍ଟ ଏବଂ ମହାବୀର ମହିଳା ମହାସଂଘ ଗଠନ କରି ନିଜ ଉଦ୍ୟମରେ ପ୍ରକୃତିର ସୁରକ୍ଷା ପାଇଁ ଏଭଳି ମହତ୍ ଉଦ୍ୟମକୁ ଅନେକ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ପାରାଦୀପରୁ ସୁମନ ସାଏଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।